ଖୋଲିଲା ଅର୍ଚ୍ଚନାଙ୍କର କୁହକପେଡ଼ି। ସ୍ୱାମୀଙ୍କ ଆକାଉଣ୍ଟରେ 1.5 କୋଟି ଟଙ୍କା। ବିଦେଶୀ ଝିଅ ଯୋଗାଇବା ପାଇଁ ମିଳୁଥିଲା ପ୍ରଚୁର ଟଙ୍କା। କିଏ ଦେଉଥିଲା ଏହି ଟଙ୍କା? ରିମାଇଣ୍ଡର ଆଣି ଖୋଳତାଡ଼ କରିବ ଇଡି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟର ଗୁମର ଫିଟୁଛି। ଇଡିରେ ତଦନ୍ତରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟରୁ ମିଳିଛି 1.5 କୋଟି ଟଙ୍କାର ସୁରାଗ। 2017 ପରଠୁ ଏହି ଟଙ୍କା ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବ୍ୟାଙ୍କ ଓ ଏଟିଏମ୍ ମାଧ୍ୟମରେ ଏହି ଟଙ୍କା ଡିପୋଜିଟ୍ ହୋଇଛି। କିଏ ଓ କାହିଁକି ଏହି ଟଙ୍କା ଡିପୋଜିଟ୍ କରିଛି ଏ ନେଇ ତଦନ୍ତ ଜାରି ରଖିଛି ଇଡି। ଅଧିକ ତଥ୍ୟ ପାଇଁ ବ୍ଲାକମେଲର ଦମ୍ପତିଙ୍କୁ ରିମାଇଣ୍ଡରେ ନେଇ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା। ବିଦେଶରୁ ଝିଅ ଆଣି ଦେହ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଟଙ୍କା ଜମା ହେଉଥିଲା ବୋଲି ଅନୁମାନ କରାଯାଏ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀରେ ନେତା ମନ୍ତ୍ରୀମାନଙ୍କ ମନୋରଞ୍ଜନ ପାଇଁ ଝିଅ ଯୋଗାଉଥିଲେ ଅର୍ଚ୍ଚନା। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରକୁ ଗିରଫ କରିଛି ଇଡି ଓ ଗିରଫ କରି କୋର୍ଟ ଚାଲାଣ କରିଛି। ଖଗେଶ୍ୱରଙ୍କୁ 10 ଦିନ ରିମାଇଣ୍ଡରେ ଆଣିବ ଇଡି। ଏବେ ସୁଦ୍ଧା ଖଗେଶ୍ୱରଙ୍କର 5ଟି ଆକାଉଣ୍ଟରୁ 50 ଲକ୍ଷ ଟଙ୍କାର ଟ୍ରାନ୍ଜାକ୍ସନ୍ ହୋଇଛି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ। ତେବେ ଖଗେଶ୍ୱରଙ୍କର ସମ୍ପତ୍ତି କେତେ ଏ ନେଇ ତଦନ୍ତ କରିଛି ଇଡି। କୁହାଯାଉଛି ଖଗେଶ୍ୱର, ଅର୍ଚ୍ଚନା, ଜଗବନ୍ଧୁ 3 ଜଣଙ୍କୁ ମୁହାଁମୁହିଁ ପଚରା ଉଚରା କରିପାରେ ଇଡି। ବ୍ୟୁରୋ ରିପୋର୍ଟ, G7 ଓଡ଼ିଆ।